ସାର୍ ମୁଁ ଦାବି ଚାହୁଁଛି ଯେଉଁମାନେ ତାକୁ ବିଷ ଦେଇଛନ୍ତି ପାରାଡାଇଜ୍ ମିଠା ଦେହରେ ଆଉ ଥଣ୍ଡା ପିଇବାକୁ ଦେଇଛନ୍ତି ସେମାନେ ଯେମିତି ଆରେଷ୍ଟ ହୁଅନ୍ତୁ, ଦଣ୍ଡ ପାଆନ୍ତୁ। ଚାହୁଁଛି ଏହା ନିହାତି ଚାହୁଁଛି। ଆଉ ମୋ ପୁଅ ତ ବହୁତ ଛଟପଟ ହେଇକି ବହୁତ ପ୍ରକାର ମାନେ କଷ୍ଟ କରିକି ଲାଷ୍ଟକୁ କାଲି ଛାଡ଼ିକି ପଳେଇଲେ 9:50-55ରେ। ଆଜ୍ଞା ସାର୍ ସିଏ 2023ରୁ ସେ ଲାଗିଛନ୍ତି ଜମିବାଡ଼ି ନେବା ପାଇଁ। ବାରମ୍ବାର ଆସି ଘରେ ହଗିବା, ନିଆଁ ନଗେଇକି ଆରେଷ୍ଟ ହେଇଥିଲେ। ଆଉ ତାପରେ ସେ ଯେଉଁ ବାବୁ ଦାସ ଆଉ ଯମୁନା ଦାସ କହୁଛି ବଡ଼ ବାପାର ସିଏ ଝିଅ ବୋଲି, ଆଉ ତାଙ୍କ ଜ୍ୱାଇଁ କହୁଛି ଶ୍ୱଶୁରର ଓରିଜିନାଲ ପୁଅ ବୋଲି। ସେ କେସ୍ କରିକି ପଇସା ପତ୍ର ଦେଇକି ଆମକୁ ଫଲ୍ସ କେସ୍ରେ ଆରେଷ୍ଟ କରିଦେଇଛନ୍ତି ଆମ ପରିବାର ସହିତ ବିନା ନୋଟିସ୍ରେ। ଆଉ ତାପରେ ସେଠୁ ଆମେ କ୍ୟାମେରା ଲଗେଇଥିଲୁ ଏଠୁ ବଞ୍ଚିବା ପାଇଁ, ସବୁ ଠିକ୍ଠାକ୍ ଥିଲା। ଆଉ ପୁଅ ତାଙ୍କ ଘର ଆଡ଼େ ଗଲାଠୁ ସେ ସୋଦାସୋଦି କରୁଥିଲେ, ମୋ ସ୍ତ୍ରୀ ସହିତ ବି ଝଗଡ଼ା ହେଇଥିଲା। ପିଲାକୁ ପାଟି କରୁଥିଲେ, ମାରିଦେବି ହାଣିଦେବି ଏମିତି ଆଗରୁ କହୁଥିଲେ। ଆଉ ଆମେ ବି ସତର୍କ ଥିଲୁ। ସେଦିନ ବି 22 ତାରିଖ ଦିନ ସକାଳେ ମୁଁ ଲାଟ୍ରିନ୍ ଯାଇଥିଲି, ପୁଅକୁ ବି ମନା କଲି, ମୁଁ କହିଲି ଦୁଆରେ ଖେଳେ ନାହିଁ, ସେ ଘରକୁ ପଳା। ସେ ବି ପଳେଇ ଆସିଥିଲେ। ତାପରେ କେତେବେଳେ ଡାକି ନେଇକି ତାକୁ ମିଠା ଦେଇଛନ୍ତି, ମିଠା କ'ଣ ପିତା ଲାଗିବାରୁ ତାକୁ ଥଣ୍ଡା ଦେଇଛନ୍ତି ପିଇବାକୁ। ଆଉ ତାପରେ କହିଛନ୍ତି ଘରେ କିଛି କହୁନୁ। ସେ ଜିଦ୍ ମାମା ବାବା ଯିଏ ପ୍ରଶାନ୍ତ କୁମାର ଦାସ ଆଉ ସରୋଜିନୀ ମଲ୍ଲିକ, ଲିପି ଦାସ, ସେଇମାନେ ଆଇସି ସାର୍ କହୁଛନ୍ତି ଆମେ ତଦନ୍ତ କରୁଛୁ। ଆଉ ଆମେ ଯେଉଁ ବାନ୍ତିର କପଡ଼ା ଦେଇଥିଲୁ ଆଉ ବ୍ଲଡ଼ ଯେଉଁ ମୁଣ୍ଡା ମାଂସ ପିଣ୍ଡୁଳା ପଡ଼ିଥିଲା ବାନ୍ତିରେ, ସେଇଟା ଗୋଟେ କାଗଜରେ ପକାଇଥିଲୁ। 4-5 ଦିନ ପରେ ସେକୁ ସଂଗ୍ରହ କରିକି ଦେଇଥିଲୁ। ସେଇଟା ରିପୋର୍ଟ ଆସିଲା ପରେ ତଦନ୍ତ କରୁଛନ୍ତି। ରିପୋର୍ଟ ଆସିଲା। ହଁ, ଆୟୁଷ ସାର୍ କାଲି କଥା ହେଉଥିଲି ସାର୍ଙ୍କ ସହିତ ଏଇ ବିଷୟରେ। କାଲି ଏଠିକି ଆମର ସେପଟକୁ ବଡ଼ ମେଡ଼ିକାଲକୁ ପଠାଇଥିଲେ ଯେ ଭଲ ହେଇପାରିବ। ଫୁସ୍ଫୁସ୍ ଯେଉଁ ନଷ୍ଟ ହେଇଯାଇଛି, ଫୁସ୍ଫୁସ୍ଟା ଭଲ ହେବା ପାଇଁ ବଡ଼ ମେଡ଼ିକାଲ ପଠାଇଥିଲେ। ମ୍ୟାଡ଼ାମ୍ ବି ଲେଖିକି ଦେଇଥିଲେ ଯେ ପାରାଡାଇସ୍ ବୋଲି କେତେ ML କ'ଣ ସବୁ ତା ଦେହରେ ଲେଖା ହେଇଛି। ସେ କହିଲେ ଆଜି ଯିବାର ଥିଲା ସେଠିକି SCB ମେଡ଼ିକାଲ, ସେଠି ପୁଅ ଭଲ ହେଇଯାଇଥାନ୍ତା, କିନ୍ତୁ କାଲି ରାତିରେ ପୁଅ ଚାଲିଗଲା। ଆଉ ସାର୍ ମୁଁ ଚାହୁଁଛି ସେ କେମିତି ମାନେ ଦଣ୍ଡ ପାଆନ୍ତୁ। ଯେଉଁ ଭଳିଆ ମାନେ ମୋ ପୁଅଟାକୁ ତ ମୁଁ ହରେଇ ସାରିଲିଣି, ସେ ରଜରେ ପୁରା ପାଳନ କରୁଛନ୍ତି, ହସ ଖୁସିରେ ବୁଲୁଛନ୍ତି। କିନ୍ତୁ ମୁଁ ଚାହୁଁଛି ମୋ ପୁଅ ଯେମିତି ଚାଲିଗଲା ସେ ମାନେ ଯେମିତି ଦଣ୍ଡ ପାଆନ୍ତୁ, ଯେମିତି ଜେଲରୁ ନ ବାହାରନ୍ତୁ।